ନବେ ଦଶକର ଶୀତୁଆ ସକାଳ କମ୍ବଳ ଭିତରୁ ବାହାରିବାକୁ ମନ ହେଉନଥାଏ, କିନ୍ତୁ ବୋଉର ସେଇ ଡାକ, ଗୁରୁମାଙ୍କ ଡର ଆଉ ବାପାଙ୍କ ଗେଲ ସିଧା ନେଇ ଆମକୁ ଟ୍ୟୁସନରେ ପହଞ୍ଚେଇ ଦେଉଥିଲା। ସତରେ ସେଇ ଦିନ ଗୁଡ଼ାକ କେଉଁ ଫିଲ୍ମଠୁ କମ୍ ନଥିଲା। ହେ ସମୟ ବୟସକୁ ମୋର ନେଲୋ ଚୋରେଇ, ହେ ସମୟ ବୟସକୁ ମୋର ନେଲୋ ଚୋରେଇ, କୋ ସିନ୍ଦୁକରେ ଦେଲ ଲୁଚେଇ, କୋ ସିନ୍ଦୁକରେ ଦେଲ ଲୁଚେଇ, ହେ ସମୟ ନେହୁରା ହଉଛି, ଅଳି ମୁଁ କରୁଛି।